ଓଡ଼ିଶାରେ ଜମାତୁଲ ମୁଜାହିଦିନ ଆତଙ୍କବାଦୀ, କୋଲକାତାରୁ ସଂଗଠନର 3 ଆତଙ୍କବାଦୀ ଗିରଫ। ଗିରଫଦାରୀ ପରେ ମିଳିଲା ସାଂଘାତିକ ତଥ୍ୟ। ଓଡ଼ିଶାରେ ଆତଙ୍କବାଦୀ ପ୍ରବେଶ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦେଶରେ ପଶିଛନ୍ତି 15 ଆତଙ୍କବାଦୀ, ପଶ୍ଚିମବଙ୍ଗକୁ 5, ଅନ୍ୟମାନେ ଯାଇଛନ୍ତି ଓଡ଼ିଶା, ବିହାର ଓ ଜମ୍ମୁ କାଶ୍ମୀର। ଓଡ଼ିଶାକୁ ପଶିଥିବା ଆତଙ୍କବାଦୀ କେଉଁଠି ଲୁଚିଛନ୍ତି, କ'ଣ ରହିଛି ସେମାନଙ୍କ ଯୋଜନା, ଗୁଇନ୍ଦା ବିଭାଗ ପାଖରେ ସୂଚନା ଅଛି କି ନାହିଁ, ଏ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ କୋଲକାତା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ବାଂଲାଦେଶ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦିନର 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି। ଆଉ ଗିରଫ ଆତଙ୍କବାଦୀଙ୍କ ଠାରୁ କିଛି ଏମିତି ତଥ୍ୟ ମିଳିଛି ଯାହା ଆପଣଙ୍କୁ ଭୟ ଓ ଆଶଙ୍କା ଆଡ଼କୁ ଠେଲି ଦେବ। ପୋଲିସକୁ ଏହି ଆତଙ୍କବାଦୀ ଦେଇଥିବା ସୂଚନା ଅନୁସାରେ ଓଡ଼ିଶାରେ ଲୁଚିଛନ୍ତି କିଛି ଆତଙ୍କବାଦୀ। ଓଡ଼ିଶାରେ ଆତଙ୍କବାଦୀ ସଦସ୍ୟଙ୍କ ରହିବ ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ଅଲକାଏଦା, ସିମି ଓ ଏବେ ଜମାତୁଲ ମୁଜାହିଦିନର ଆତଙ୍କବାଦୀ ସଦସ୍ୟଙ୍କ ରହିବ ଘଟଣା ଖୁବ୍ ଚର୍ଚ୍ଚା ହେଲାଣି। ହେଲେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ଓଡ଼ିଶା ପୋଲିସ ଡିଜି। କୋଲକାତାରୁ ଗିରଫ ଆତଙ୍କବାଦୀ ହେଲେ ନଜିଉର ରେହମାନ, ଶେଖ ସବିର ଓ ରବିଉଲ। ଏମାନଙ୍କର 2 ଜଣ ସହଯୋଗୀ ଶେଖ ସକିଲ ଓ ସଲିମ ମୁନ୍ସି ଫେରାର ଅଛନ୍ତି। ଏମାନେ କୋଲକାତାର ହରିଦେବପୁରରେ ଥିବା ଏକ ଭଡ଼ା ଘରେ ନକଲି ଆଧାର କାର୍ଡ କରି ରହୁଥିଲେ। ଫେରାର ହୋଇଥିବା ସଲିମ ମୁନ୍ସି ଏମାନଙ୍କୁ ଘର ଓ ଆଧାର କାର୍ଡ ଯୋଗାଇଥିଲା। ଏମାନେ ନିଜର ପରିଚୟ ଛତା ମରାମତି କାରିଗର ଓ ଫଳ ବ୍ୟବସାୟୀ ଭାବେ କରୁଥିଲେ। ଯୁବକଙ୍କୁ ନିଜ ସଂଗଠନରେ ସାମିଲ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ପୂର୍ବରୁ ଗିରଫ ହୋଇଥିବା ନିଜ ସହଯୋଗୀଙ୍କୁ ଛଡ଼ାଇବା ପାଇଁ ପୋଲିସ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। 2014 ବର୍ଦ୍ଧମାନ ବିସ୍ଫୋରଣରେ ଏମାନଙ୍କ ସମ୍ପୃକ୍ତି ଥିଲା। ଚଢ଼ାଉ ବେଳେ ଅନେକ ବୋମା ତିଆରି କରିବାର ସାମଗ୍ରୀ ଜବତ ହୋଇଛି। जो निषिद्ध संगठन है, एक जमात मुजाहिदीन बांग्लादेश, उसके बहुत ही एक्टिव मेंबर्स है। इनके फेसबुक प्रोफाइल्स को और सोशल मीडिया प्रोफाइल्स को हम लोग एनालाइज किया है, उसमें से मिला है कि इनका ISIS के कुछ अकाउंट्स के साथ या फॉलोअर्स के साथ उनका कुछ लिंक है, और ये लोग जिसको फॉलो करते हैं, जिस तरह के मटीरियल इनके फेसबुक प्रोफाइल्स और सोशल मीडिया प्रोफाइल्स में है, इट इज वेरी क्लियर दैट दे आर मेंबर्स ऑफ प्रोस्टेट ऑर्गेनाइजेशन। केवल यही घटना नहीं, ପୂର୍ବରୁ ମଧ୍ୟ ଓଡ଼ିଶା ସହ ଆତଙ୍କବାଦୀ ସଂଗଠନର ଲିଙ୍କ ରହିଥିବା ନେଇ ଅନେକ ନଜିର ରହିଛି। 2014 ଇଣ୍ଡିଆନ ମୁଜାହିଦିନର 2 ଜଣ ଆତଙ୍କବାଦୀ ଓଡ଼ିଶା ଆସିଥିଲେ। 2 ସପ୍ତାହ ଧରି ଭୁବନେଶ୍ୱର, କଟକ ଓ ପୁରୀରେ ରହିଥିଲେ। ଦିଲ୍ଲୀରୁ ଆତଙ୍କବାଦୀମାନେ ଗିରଫ ହେବା ପରେ ଏପରି ତଥ୍ୟ ସାମ୍ନାକୁ ଆସିଥିଲା। ରାଜ୍ୟର ପ୍ରଥମ ଆତଙ୍କବାଦୀ ଭାବେ ଚର୍ଚ୍ଚାକୁ ଆସିଥିଲା କଟକ ଜଗତପୁର ପଶ୍ଚିମ କୋଚ ଅଞ୍ଚଳର ଅବଦୁର ରେହମାନ। ଅଲକାଏଦା ଆତଙ୍କବାଦୀ ସଂଗଠନର ସଦସ୍ୟ କୁହାଯାଉଥିବା ଅବଦୁର ରେହମାନଙ୍କୁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଜଗତପୁର ପଶ୍ଚିମ କୋଚରୁ ଗିରଫ କରିଥିଲା। 2015 ଡିସେମ୍ବର 15 ରେହମାନଙ୍କୁ ଗିରଫ କରାଯାଇଥିଲା। 2016 ଫେବୃଆରୀ 17 ସିମିର 5 ଜଣ ଆତଙ୍କବାଦୀ ରାଉରକେଲାରୁ ଗିରଫ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ମହିଳା ଆତଙ୍କବାଦୀ ମଧ୍ୟ ଥିଲେ। ଆତଙ୍କବାଦୀ ଲିଙ୍କରେ କେନ୍ଦ୍ରାପଡ଼ାର ହବିବୁର ରେହମାନଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା ଏନ୍ଆଇଏ। ହବିବୁର ସାଉଦି ଆରବର ରିୟାଦରେ ରହୁଥିଲା। ବିମାନ ଯୋଗେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଓହ୍ଲାଇବା ପରେ ଏନ୍ଆଇଏ ତାକୁ ଗିରଫ କରିଥିଲା। ପୂର୍ବରୁ ଅଲକାଏଦା ଓ ସିମି ଆତଙ୍କୀ ସଂଗଠନର ଆତଙ୍କବାଦୀମାନେ ଓଡ଼ିଶାରୁ ଗିରଫ ହୋଇଥିବା ବେଳେ ଏବେ ଜମାତୁଲ ମୁଜାହିଦିନର ଆତଙ୍କବାଦୀମାନେ କେଉଁଠାରେ ଅଛନ୍ତି, ତାଙ୍କର କାର୍ଯ୍ୟକଳାପ କ'ଣ ରହିଛି ଏବଂ ସେମାନଙ୍କର ଗତିବିଧି କ'ଣ ରହିଛି, ତାହା ଏବେ ବି ପ୍ରଶ୍ନ ଘେରରେ। ଆତଙ୍କବାଦୀଙ୍କୁ ଧରିବା ପାଇଁ ଅନ୍ୟ ରାଜ୍ୟର ପୋଲିସ ସହ ଯୋଗାଯୋଗରେ ରହିଛି କୋଲକାତା ପୋଲିସ। ବ୍ୟୁରୋ ଇନପୁଟ ସହ କୋଲକାତାରୁ ଦିଲୀପ ଦାସ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ।